ଆପଣଙ୍କର ଯୋଉ ଆର୍ଆଇର ଏକ୍ଜାମ୍ ହେଇଥିଲା, ଆର୍ଆଇର ଏକ୍ଜାମ୍ର କ୍ୱେଶ୍ଚନ୍ ପେପର୍ ଡିସ୍କସନ୍ କରିବା, ଯାହାଫଳରେ ଆପଣମାନେ କିଛି ଦେଖନ୍ତୁ ଯାହା ଆପଣଙ୍କର ଅପକମିଂ ଆସୁଛି, ଆର୍ଆଇ, ଏଆର୍ଆଇ, ଆର୍ଆଇ ହଉ, ଏଆର୍ଆଇ, ଓମେନ୍, ଆଉ ଏସ୍ଏଫ୍ଏସ୍ ହଉ, ଆଉ ଫରେଷ୍ଟ ଗାର୍ଡ ହଉ, ସବୁ ଆପଣଙ୍କର ଏକ୍ଜାମ୍ ପାଇଁ ଏହା ଇମ୍ପୋର୍ଟାଣ୍ଟ ହେଇଯିବ। ଆପଣମାନଙ୍କର ଯୋଉ ଓଡ଼ିଆରେ ସେକ୍ସନ୍ ଆସୁଥିଲା ଆପଣଙ୍କର ଓଡ଼ିଆରେ, ଏସବୁର ଆପଣଙ୍କର ଆଶା କରୁଛି। ଓଡ଼ିଆରେ ଆଗରୁ ଆସୁଥିଲା 20 ମାର୍କରେ, ବଟ୍ ଏବେ ଆସିବ 35 ମାର୍କର ଆସିବାର ସମ୍ଭାବନା ଅଛି। ବିକଜ୍ ପିଓ ଅନୁସାରେ ଯଦି ଆମେ ଦେଖିବା, ତାହେଲେ 35 ମାର୍କର ଆସିବାରେ ଓଡ଼ିଆରେ ସମ୍ଭାବନା ଅଛି। ତ 35 ମାର୍କ ଆପଣମାନେ ଆରାମସେ ପାଇପାରିବେ ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣ ପାଇ ଭଲ। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ମୁଁ କରିବି, ଆଉ ପ୍ଲେ ଲିଷ୍ଟ ମଧ୍ୟ ତିଆରି କରିଦେବି, ଯାହା ଫଳରେ ଗୋଟେ ଗୋଟେ ପ୍ଲେ ଲିଷ୍ଟରେ ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଯିବେ, ଆଉ ଗୋଟେ ପ୍ଲେ ଲିଷ୍ଟରେ ଆପଣମାନେ ମ୍ୟାଥ୍ର ସବୁ କ୍ୱେଶ୍ଚନ୍ ପାଇଯିବେ, ଆଉ ଗୋଟେ ଇଂଲିଶରେ, ଆଉ ଗୋଟେ ଓଡ଼ିଆରେ, ଆଉ ଗୋଟେ କମ୍ପ୍ୟୁଟରରେ, ଆଉ ଗୋଟେ ଜିକେରେ। ତ ସବୁରେ ଆପଣଙ୍କର ଅପଲୋଡ଼ କରି ଦିଆଯିବ। ତ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଆପଣମାନେ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ପାଇପାରିବେ। ତ ଏବେ କିଛି କ୍ୱେଶ୍ଚନ୍ ଦେଖିନେବା, ଯାହା ଆର୍ଆଇର କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ ଆର୍ଆଇ ହଉ, ଏଆର୍ଆଇ ହଉ, ଯାହାର ବି କ୍ୱେଶ୍ଚନ୍ ହଉ, ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ ଆପଣମାନଙ୍କ ପାଇଁ ସେତେ ଭଲ। ଆର୍ଆଇର କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଏଆର୍ଆଇ ଓମେନ୍ ସବୁ ପାଇଁ ଆପଣଙ୍କ ପାଇଁ ବେନିଫିଟ୍ ହବ। ବିକଜ୍ ଯଦି ଟିକେ ହାଇ ଲେବୁଲ କ୍ୱେଶ୍ଚନ୍ ପାଇଁ ଆପଣମାନେ କରୁଛନ୍ତି, ତାହେଲେ ଲୋ ଲେବୁଲ କ୍ୱେଶ୍ଚନ୍ କରିବା ପାଇଁ ଆହୁରି ଇଜି ମଧ୍ୟ ହବ। ତ ଚାଲନ୍ତୁ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି ଆପଣଙ୍କର ଆର୍ଆଇରେ, ତ ଆପଣମାନେ ଜାଣିଛନ୍ତି 50 ମାର୍କ। 50 ମାର୍କ ମାନେ ଓଡ଼ିଆରେ ଆସୁଥିଲା 25 ମାର୍କ, 25ଟା କ୍ୱେଶ୍ଚନ୍, ସରି 25ଟା କ୍ୱେଶ୍ଚନ୍କୁ ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ ଲେଖାଏଁ ହେଲେ ତ 50 ମାର୍କ ହେଲା ନା। ତ 50 ମାର୍କର ମାନେ 25ଟା କ୍ୱେଶ୍ଚନ୍ ଟୋଟାଲ୍ ଦେଖିବାକୁ ମିଳିବ। ତ ଟୋଟାଲ 25ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିନେବା। ତ ଗୋଟେ ଗୋଟେ କ୍ୱେଶ୍ଚନ୍ କରିକି ଦେଖୁଛେ, କ୍ୱେଶ୍ଚନ୍ ନମ୍ବର 76 ପାଖରୁ ଷ୍ଟାର୍ଟ ହେଲା, ଯାହା କ୍ୱେଶ୍ଚନ୍ କ'ଣ ପଚାରିଛି, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ, ଏମାନଙ୍କ ମଧ୍ୟରୁ କେଉଁଟି ବିସ୍ମୟ ସୂଚକ ବାକ୍ୟ। ତ ଦେଖିନେବା ପ୍ରଥମେ ବିସ୍ମୟ ସୂଚକ ଚିହ୍ନ କେଉଁଠି କେଉଁଠି ଅଛି, ବିସ୍ମୟ ସୂଚକ ଚିହ୍ନ ହେଉଛି ଏଇଟା। ତ ଏଇ ଚିହ୍ନଟା କେଉଁଠି କେଉଁଠି ଅଛି, ତ ଏଇଠି ଦେଖିବା, ଏଠି ପ୍ରଶ୍ନବାଚକ ଚିହ୍ନ, ଏଠି ତ ବିସ୍ମୟ ନାହିଁ, ଏଠି ବି ବିସ୍ମୟ ନାହିଁ, ତ ଏଠି ହେଉଛି, ଏଇଠି ଦେଖନ୍ତୁ ବିସ୍ମୟ ସୂଚକ ବାକ୍ୟ। ତ ବିସ୍ମୟ ସୂଚକ ବାକ୍ୟ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଆରାମସେ 2 ମାର୍କ ପାଇଗଲେ। ତ ଏହି ପ୍ରକାର ସଠିକ୍ ବାକ୍ୟଟି ବାଛ। ତ ସଠିକ୍ କେଉଁ ବାକ୍ୟଟି ଆପଣମାନେ ଦେଖିବେ, ସଠିକ୍ ଏଠି କେଉଁ ବାକ୍ୟଟି ଆପଣଙ୍କର ସଠିକ୍ ହେଉଛି। ତ ଯଦି ଦେଖିବା ମୂଷା ଗଣେଶଙ୍କ ବାହନ, ତ ମୂଷା କାହାର ବାହନ, ଗଣେଶଙ୍କ। ତ ମୂଷା, ଏ ମୂଷା ଠିକ୍ ଅଛି, ଏ ମୂଷା ବି ଠିକ୍ ଅଛି, ଏ ମୂଷା ବି ଠିକ୍ ଅଛି, ତ ଏ ମୂଷା ଭୁଲ ହେଇଗଲା। ତ ମୂଷାର ସ୍ପେଲିଂ ଦେଖିବେ, ସବୁର ସ୍ପେଲିଂ ଦେଖିବେ, ସଠିକ୍ ବାକ୍ୟ ବାଛିବା ପାଇଁ କହିଛି ମାନେ ସବୁର ସ୍ପେଲିଂ ଦେଖିକି ଆମେ ଦେଖିପାରିବା ଯେ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ତ ଯଦି ଆମେ ଦେଖିବା ମୂଷାର ବାହନ କ'ଣ ହବ, ତ ଗଣେଶ, ଗଣେଶ ଦେଖିନେବା, ଏ ଗଣେଶ, ଏସ ହବନି, ଏସ ହବନି, ତ ଏସ ଠିକ୍ ଅଛି। ତ ଏଇଟା ହେଉଛି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର, 77 ନମ୍ବର ଅପସନ୍ ନମ୍ବର ଏ ରାଇଟ୍ ଆନ୍ସର। ପିଲାଟି କ୍ୱେଶ୍ଚନ୍ ନମ୍ବର 78 ଦେଖିବା, ପିଲାଟା ଏପରି ଡ୍ରେସ୍ ଯେ ଯାହା କହିବ ତାହା କରିବ। ପିଲାଟି ଏପରି ଯଦି ଆମେ କହିବା, ତାହା ହେଉଛି ନଛଡ଼ା ବନ୍ଧା, ଏପରି ନଛଡ଼ା ବନ୍ଧା ଯେ ସେ ଯାହା କହିବ ସେଇଆ କରିବ। ନଛଡ଼ା ବନ୍ଧାର ଅର୍ଥ କ'ଣ, ଏକ ଜିଦିଆ ଯଦି କହିବା, ଏକ ଜିଦିଆ, ନଛଡ଼ା ବନ୍ଧାର ଅର୍ଥ ହେଉଛି ଏକ ଜିଦିଆ। ଏଠି ଦେଖିବା ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି ମାନେ ଆପଣମାନେ ତ ଜାଣିଛନ୍ତି ଅସହାୟର ସହାୟ ମାନେ ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି କିଏ ଯେ ଅସହାୟର ସହାୟ। ତ ଏଇଟା ହେଉଛି ରୂଢ଼ି ଲୋକବାଣୀରୁ ଆପଣଙ୍କର 10 ମାର୍କ ଦେଖିବାକୁ ମିଳିଯାଇଛି। ତ ଏ ମଧ୍ୟ 2 ମାର୍କ ପାଇଗଲେ, ଏ ମଧ୍ୟ 2 ମାର୍କ ପାଇଗଲେ, ଦେଖନ୍ତୁ କେତେ ମାର୍କ ଆପଣମାନେ ସିକ୍ୟୋର କରିପାରୁଛନ୍ତି। ତ ଆରାମସେ ଦେଶକେ ଫାଙ୍କେ ନଈକେ ବାନ୍ଧ, ଦେଶକେ ଫାଙ୍କେ ନଈକେ ବାନ୍ଧ ମାନେ ଯେଉଁ ଦେଶକୁ ଯିବ ସେଇ ସେଇ ଫଳ ଖାଇବ, ତାର ବି ଅର୍ଥ ଯେ ଦେଶେ ଯାଇ ସେ ଫଳ ଖାଇ, ସେଇ ଅର୍ଥ। ତ ଯାହାଫଳରେ ଅର୍ଥ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଯିଏ ଦେଶକୁ ଯିବ ସେଇ ପ୍ରକାର। ତ ଦେଶକେ ଫାଙ୍କ ନଈକେ ବାନ୍ଧର ଅର୍ଥ କ'ଣ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତ କ୍ୱେଶ୍ଚନ୍ ନମ୍ବର 81, କ୍ୱେଶ୍ଚନ୍ ନମ୍ବର 81 ଯଦି ଆମେ ଦେଖିନେବା, ଟିକେ ସ୍କ୍ରଲ୍ କରିକି ତଳକୁ ନେଇଯାଉଛେ, ଦେଖନ୍ତୁ ତ ସ୍କ୍ରଲ୍ କଲା ପରେ ଆପଣମାନେ ଏଇଠି କ୍ୱେଶ୍ଚନ୍ ଦେଖିପାରୁଥିବେ, ଆପଣଙ୍କର କ୍ୱେଶ୍ଚନ୍ ଆସିଲା କ'ଣ, ହୁଙ୍କା, ସରି, ହଁ, ହୁଙ୍କା ପିଟା, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ, ହୁଙ୍କା ପିଟା ମାନେ କ'ଣ, ଯେ ହୁଙ୍କା ପିଟା, ହୁଙ୍କା ପିଟାଟା କ'ଣ, କିଛି ନ ବୁଝି ସୁଝି ହଠାତ୍ କାମରେ ଲାଗି ପଡ଼ିବା, ହୁଙ୍କା ପିଟା ଏଇଟା ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ହୁଙ୍କା ପିଟା ନୀତି, ତାର ହୁଙ୍କା ପିଟା ନୀତି ଯୋଗୁଁ ସେ କାମରେ ବିଫଳ, ସେ ସବୁ କାମରେ ବିଫଳ ହୁଏ। କ'ଣ ପାଇଁ, ତାର ହୁଙ୍କା ପିଟା ନୀତି କ'ଣ, କିଛି ନ ବୁଝି ହଠାତ୍ କାମରେ ଲାଗିଯିବ।
ତ ହୁଙ୍କା ପିଟା ମାନେ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତ ଏସବୁ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ ଯେଉଁ ଆର୍ଆଇର କ୍ୱେଶ୍ଚନ୍ କରାଉଛି, ଯେତେବେଳେ ମୁଁ କ୍ଲାସ୍ କରିବି ଏ କ୍ୱେଶ୍ଚନ୍ ଗୁଡ଼ା, ତାପରେ କଲା ପରେ ଆପଣମାନେ ପୁରା ଇଜିଲି କରିପାରିବେ। ଆପଣମାନେ ଭାବିପାରିବେନି ଯେ ଆପଣମାନେ ବି ଆର୍ଆଇରେ ଆପଣଙ୍କର ଯେଉଁ 400ର ଏକ୍ଜାମ୍ ହେଉଛି, 400 ମାର୍କର, ସେଠି ମୁଁ କ୍ଲାସ୍ କଲା ପରେ ମୋର କ୍ଲାସ୍ ଗୋଟିଏ ଦୁଇ ମାସ ଦେଖିଲା ପରେ, 2 ମନ୍ଥ ଆପଣମାନେ କ୍ଲାସ୍ ଦେଖିଲା ପରେ ଆପଣମାନେ ନିଜେ ବି କହିପାରିବେ ଯେ ଦେଖନ୍ତୁ ପୁରା ଏଇ କ୍ୱେଶ୍ଚନ୍ ଯେଉଁ 400 ମାର୍କର 200ଟି କ୍ୱେଶ୍ଚନ୍ ଆପଣମାନେ ଲଗେଇବେ, ନିହାତି ମୁଁ କହିଲି 400ରୁ ଆପଣମାନେ 350+ ତ ଯିଏ ହେଲେ କରିଦେବ, 350+ ଆପଣମାନେ କରିଦେବେ। କ'ଣ ପାଇଁ, କ୍ଲାସ୍ କଲା ପରେ ପରେ ଆପଣମାନେ ଯାହା ଶିଖିବେ ଦେଖନ୍ତୁ ସେଇ ଇଏ ସବୁ ଆପଣମାନେ ଇଜିଲି କରିଦେବେ। 350+ ତ ଆପଣମାନେ ନିହାତି କରିଦେବେ, 350+ ତ ଆପଣଙ୍କର ଟପର୍ର ରହୁଛି, ଆପଣମାନେ ନିହାତି କରିଦେବେ 350+। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଭିଜିଟ୍ କରିବେ, ଡେଲି ଆପଣଙ୍କ ଅପଲୋଡ଼ କରି ଦିଆଯିବ ଭିଡ଼ିଓ, ଆପଣମାନେ ଭିଡ଼ିଓ ଦେଖିବେ ଆଉ କ୍ୱେଶ୍ଚନ୍ ପେପର୍ ଲଗେଇବେ, ଯାହାଫଳରେ ଆପଣମାନେ ନିହାତି କନଫିଡେଣ୍ଟ ଲେବୁଲ୍ ହାଇ ହେଇଯିବ ଆପଣମାନଙ୍କର। ତ ଦେଖିବା କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା, ଟାଇମ୍ ୱେଟ୍ସ ଫର୍ ନନ୍, ତ ସମୟ କାହାକୁ ଅପେକ୍ଷା କରେ ନାହିଁ, ନୋ, ଟାଇମ୍ ୱେଟ୍ସ ଫର୍ ନନ୍, ସମୟ ତ କାହାକୁ ଅପେକ୍ଷା କରେ ନାହିଁ, କିଏ ସମୟକୁ ଅପେକ୍ଷା କରେ ନାହିଁ, କିଏ ସମୟକୁ ଅପେକ୍ଷା କରେ ନାହିଁ, ନୋ, ଆରେ ସମୟ କିଏ ଅପେକ୍ଷା କରିପାରେ କିଏ ନ କରିପାରେ, ଯାହାର କାମ କିଛି ନାହିଁ ସେ କ'ଣ କରିବ କୁହନ୍ତୁ, ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ, ବାସ୍, ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରିପାରେ କି, କିଛି ନୁହଁ, ସମୟ ତ ଚାଲିଛି ଚାଲିଛି, ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ। ଆଚ୍ଛା, ତ ଏମିତି ହେଲେ ତ ସମୟ ପଛୁଆ ପଛୁଆ ଯାଇଥାନ୍ତା, ସମୟ କାହାକୁ ଅପେକ୍ଷା କରେ ନାହିଁ, ବାସ୍। ଏଇଟା ତ ଆପଣମାନେ ରୂଢ଼ି ଲୋକବାଣୀ ଭଳିକି ଆପଣମାନେ ବି ଜାଣିଥିବେ ଯେ ସମୟ କାହାକୁ ଅପେକ୍ଷା କରେ ନାହିଁ, କିଛି ତ କମନ୍ ସେନ୍ସ ଆପଣମାନେ ଜାଣିଥିବେ, ଏଇଟା ବି ଡାଇରେକ୍ଟ ବି ଏହିପରି ବି କରିପାରିବେ, ଏଇଟା ଯାହାକୁ ଆସୁନାହିଁ। ତ ଆଜିର ବୈଠକକୁ ବାତିଲ କରାଗଲା, ଦେଖନ୍ତୁ ଆଜିର ବୈଠକକୁ ବାତିଲ କରାଗଲା ମାନେ ଆପଣଙ୍କର ଯଦି କହିବା ଆଜିର ବୈଠକ, ଟୁଡେଜ୍ ମିଟିଂ ୱାଜ୍ ପୋଷ୍ଟପୋନ୍, ଆପଣମାନେ ଢେର ପିଲା ଏଇଟା ମାରିଦେବେ, ଟୁଡେଜ୍ ମିଟିଂ ୱାଜ୍ ପୋଷ୍ଟପୋନ୍, ବଟ୍ ଏଇଟା ବିଲକୁଲ ବି ଠିକ୍ ହେବ ନାହିଁ, ଭୁଲ ହେଇଯିବ। ବିକଜ୍ ଏହାର କାରଣ କ'ଣ, ଯଦି ଆପଣ ଏହାର କାରଣ ଦେଖିବେ ତାହେଲେ ଆପଣଙ୍କର ଦେଖନ୍ତୁ ଆଜିର ମିଟିଂକୁ ପୋଷ୍ଟପୋନ୍ ପଛେଇ ଦିଆଗଲା, ପୋଷ୍ଟପୋନ୍ ମାନେ ବାତିଲ ତ ନୁହଁ, କ୍ୟାନସଲ୍ ହେଉଛି ବାତିଲ, ତ ଦୁଇଟା କ୍ୟାନସଲ୍ ଅଛି, ଏଠି ଗୋଟେ କ୍ୟାନସଲ୍ ଅଛି, ଏଠି ଗୋଟେ କ୍ୟାନସଲ୍, ତ ଏ ଦୁଇଟା ଆନ୍ସର୍ ହେଇପାରିବ ନାହିଁ, ତ କ୍ୟାନସଲ୍ ତ ଦୁଇଟା ଅଛି, ବଟ୍ କେଉଁଟା ଆଜିର ମିଟିଂକୁ ବାତିଲ କରାଗଲା, ଆଜିର ବୈଠକକୁ, ଆଜିର ବୈଠକକୁ ବା ମିଟିଂକୁ, ଆଜିର ବୈଠକକୁ ବାତିଲ କରାଗଲା, ତାହେଲେ ଦ ମିଟିଂ ସିଡ୍ୟୁଲ୍ ଟୁଡେ, ସିଡ୍ୟୁଲ୍ ଟୁଡେ ଲାଗିବା କ'ଣ ପାଇଁ, ଯାହା ଆଜି ମିଟିଂ ହେବାର ଥିଲା ତାହାକୁ ବାତିଲ କରାଗଲା ନା, ନା ଟୁଡେ ଦ ମିଟିଂ ୱାଜ୍ କ୍ୟାନସେଲ୍ଡ, ତ ଏଇଟା ୟା ଟୁ ଏହା ହେଉଛି ପ୍ରାୟୋରିଟି ବେଶୀ ହେଇଯିବ, ମାନେ ଏହା ହେଉଛି ଆପଣଙ୍କର ବୁଝିବା ପାଇଁ ଭଲ ହେଉଛି, ୟା ଟୁ ବେଟର୍ ଏଇଟା ହେଉଛି, ଏଇଟା ବି ହେଇପାରୁଛି, ବଟ୍ ୟା ଟୁ ବେଟର୍ ଆମେ ବି ଅପସନ୍ଟା ଚୁଜ୍ କରିପାରିବା। ତ ଅପସନ୍, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଦେଖିବା 84, ତ ଶୁଦ୍ଧ ବାକ୍ୟଟିକୁ ବାଛ, ଶୁଦ୍ଧ ବାକ୍ୟଟି ଏହା ମଧ୍ୟରୁ କେଉଁଟି, ତ ଶୁଦ୍ଧ ବାକ୍ୟ ଆପଣଙ୍କୁ ବାଛିବାକୁ ପଡ଼ିବ। ଏଇଠି ଦେଖିବା ଦେଖିବେ ସବୁ ଛାତ୍ର, ସବୁ ଛାତ୍ରମାନେ ପୁରା ଭୁଲ ହେଇଯିବ, ସବୁ ତ ଲାଗିଲା ବହୁ ବଚନ, ଦେଖନ୍ତୁ ଏଠି ଇଂଲିଶରେ କହିଲେ ଆପଣମାନେ ବୁଝିପାରିବେ, ମୁଁ କହିବି ଅଲ୍ ଷ୍ଟୁଡେଣ୍ଟସ୍, ତ ଅଲ୍ ଷ୍ଟୁଡେଣ୍ଟସ୍ ଆପଣଙ୍କର ଭୁଲ ହେବ କି ନୁହଁ, ଭୁଲ ହେଇଯିବ, ଷ୍ଟୁଡେଣ୍ଟସ୍ ତ ବହୁ ବଚନ ରହୁଛି, ପୁଣି ଅଲ୍ ଲଗେଇବା କ'ଣ ଦରକାର, ସମ୍ ଲଗେଇ ପାରିବା, ସମ୍ ଷ୍ଟୁଡେଣ୍ଟସ୍ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରୁ କିଛି, ତ ସେହିପରି ସମ୍ ମାନେ କିଛି କିଛି ପିଲାମାନେ ଲଗେଇ ପାରିବା ଏହିପରି, ବଟ୍ ଯଦି ଲଗେଇବା ଅଲ୍ ଲଗେଇବା, ସବୁ ଯଦି ଲଗେଇବା ଅଲ୍ ଷ୍ଟୁଡେଣ୍ଟ ଲଗେଇବା ହେଲା କି, କିଛି ଛାତ୍ର ନା କି ଷ୍ଟୁଡେଣ୍ଟସ୍ ଲଗେଇବା, ତ ଏହି ପ୍ରକାର କରିବା, ତ ସବୁ ଛାତ୍ରମାନେ ଭୁଲ ହେଇଯିବ, ସବୁ ଛାତ୍ରମାନେ ଏଠି ବି ସବୁ ଛାତ୍ରମାନେ ସବୁ ଛାତ୍ର, ତ ସବୁ ଛାତ୍ର ଏଠି ଠିକ୍ ଅଛି, ଏଠି ସବୁ ଛାତ୍ର ଏ ବି ଠିକ୍ ଅଛି, ତ ଦୁଇଟା ସାରା ଠିକ୍ ହେଲା, ସବୁ ବହି ଏ ବି ଠିକ୍ ଅଛି, ଏଠି ସବୁ ବହି ଗୁଡ଼ିକ ଏ ଭୁଲ ହେଲା, ସବୁ ବହି ଗୁଡ଼ିକ ହେବନି, ସବୁ ବହି ହେବ ସେଇ ପ୍ରକାର, ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଏବେ ଶୁଦ୍ଧ ବାକ୍ୟଟିକୁ ବାଛ, ତ ଏହା ଗୋଟେ ଶୁଦ୍ଧ ବାକ୍ୟ ବାଛିବ 85, ତ ସେ ନିର୍ଦ୍ଧନ ନିର୍ଧନୀ ନିର୍ଧନୀ ହୁଏ ନାହିଁ, ଏ ବି ନିର୍ଧନୀ ଭୁଲ, ନିର୍ଦ୍ଧନ ଠିକ, ନିର୍ଦ୍ଧନ ହିଁ ହୁଏ, ନିର୍ଦ୍ଧନ ସେ ନିର୍ଦ୍ଧନ ହେଲେ ବି ନିରୋଗ ନିରୋଗୀ ହୁଏ ନାହିଁ, ନିରୋଗ, ତ ଅପସନ୍ ନମ୍ବର ସି।
ତାପରେ ଦେଖିବା ପ୍ୟାସେଜ୍ ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ 86 ରୁ 90 ର ସଠିକ୍ ଉତ୍ତର ଦିଅ। ତ ଏଇ ପ୍ୟାସେଜ୍ ପଢ଼ିବାର ଅଛି ଆପଣମାନଙ୍କୁ, ପଢ଼ିଲେ ସିନା ଜାଣିପାରିବେ। ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ବାଲା କାହିଁକି କମ୍ ପଇସା ମାଗନ୍ତି, କାହିଁକି କମ୍ ପଇସା ମାଗନ୍ତି ଏଇଠି ଦେଖିବା। ଯଦି ଆପଣଙ୍କର ମହୁଲ ମଞ୍ଜିରୁ ପ୍ରସ୍ତୁତ ତେଲ ବିକ୍ରି କରି ଆଦିବାସୀମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ତ କମ୍ ପଇସା କ'ଣ ପାଇଁ ମାଗନ୍ତି ମହୁଲ ଜିଲ୍ଲା। ଦେଖନ୍ତୁ ପ୍ରେସରଟା ପୁରା ପଢ଼ି ନେବେ, ଟାଇମ୍ ସରୁଛି ତ ମୁଁ ଜଲ୍ଦି କରିଦେଉଛି। ମହୁଲ ମଞ୍ଜିକୁ ସ୍ଥାନୀୟ ଭାଷାରେ ଟଳ କୁହାଯାଏ, ଏହି ତେଲରେ କମ୍ ଦରରେ ଉପଲବ୍ଧ ତାହା ନୁହେଁ, 200 ଟଙ୍କାରେ ହୋଇଥାଏ। ଏହିଭଳି ସମୟରେ ଆଦିବାସୀ ମାନେ 3 ଟଙ୍କା ତେଲ, 250 ଗ୍ରାମ ତେଲ ସଂଗ୍ରହ ହୋଇଥାଏ। ଏହି ଅନୁଯାୟୀ 4 କିଲୋଗ୍ରାମ ଅନୁସାରେ ଦେଖନ୍ତୁ ଏହା ହେଇଯିବ ଆପଣଙ୍କର କ'ଣ ନା, ଏଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଯାହା ପେଷେଇବା ପରେ ରହିଯାଇଥିବା ବଳକା ଅଦରକାରୀ ଜିନିଷକୁ ବିକି ମିଲ୍ବାଲା କିଛି ପଇସା ପାଇଥିବାରୁ ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ବାଲା କାହିଁକି କମ୍ ପଇସା ନେଇଥାଏ ନା, ସେ ମିଲ୍ବାଲା ତ ପେଷେଇଲା ପଇସା ତ ନେଲା ନେଲା, ତାପରେ ଯେଉଁ ଅଦରକାରୀ ଜିନିଷ ଗୁଡ଼ା ରହିଯାଏ ସେଇ ଅଦରକାରୀ ଜିନିଷ ଗୁଡ଼ା କ'ଣ ବିକି ଆଉ କିଛି ପଇସା ପାଇଥାଏ, ତାର ଠିକ୍ ମେକଅପ୍ ହେଇଯାଏ। ତ ସେଇ ପ୍ରକାର ତ ଆପଣମାନେ ପ୍ୟାସେଜ୍ ପଢ଼ିବେ, ତା ଯାହାଫଳରେ ଆପଣମାନେ ଜାଣିପାରିବେ। ତ ପ୍ୟାସେଜ୍ରେ କିଛି ଟେନସନ୍ ନେବାର ନାହିଁ, ପ୍ୟାସେଜ୍ ନର୍ମାଲ୍ ପ୍ୟାସେଜ୍ ଅଛି ଆପଣଙ୍କର। ତ ଏଠି ଆପଣଙ୍କର ପୁଣି ଆନ୍ସର୍ ଯଦି ଦେଖିବା ଆନ୍ସର୍ କେଉଁଟା ହେଇଯିବ, ପ୍ୟାସେଜ୍ ଆପଣମାନେ ପଢ଼ିପାରୁଥିବେ, ମୁଁ ଆନ୍ସର୍ ମଧ୍ୟ କହିଦେଉଛି ଯେ ଆପଣଙ୍କର ସୁବିଧା ହେବ। 87 ତ 87 ଆପଣଙ୍କର ଦେଖିବା ଯଦି 3 ରୁ 4 ଟଙ୍କା, ତ 3 ରୁ 4 ଟଙ୍କା ହେଇଯିବ। 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ ତା ସ୍ଥାନୀୟ ଦରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ, 3 ରୁ 4 ଟଙ୍କା। 87 ଯଦି ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। 88 ଯଦି ଦେଖିବା ମହୁଲ ମଞ୍ଜିର ଉପକାରିତା କ'ଣ, ମହୁଲ ମଞ୍ଜିର ଉପକାରିତା ହେଉଛି ଉପର ଲିଖିତ ସମସ୍ତ ଉତ୍ତର ହେଉଛି ଠିକ୍ ହେଇଯିବ ଆପଣଙ୍କର, ଯେଉଁଠି ଏଥିରୁ ଶସ୍ତା ଶରୀର ପାଇଁ ଉପକାରୀ ତେଲ ବାହାରେ, ଏଥିରୁ ସାବୁନ ତିଆରି କରାଯାଏ, ଏଥିରୁ ମାଛଙ୍କ ପାଇଁ ଖାଦ୍ୟ ତିଆରି କରାଯାଏ, ଏସବୁ ସବୁ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତ ଯଦି 89 ଦେଖିବା, 89 କ୍ୱେଶ୍ଚନ୍ ନମ୍ବର 89 କ୍ୱେଶ୍ଚନ୍ ନମ୍ବର 89 ଦେଖିବା, କ୍ୱେଶ୍ଚନ୍ ନମ୍ବର 89 କ'ଣ ଆସିଲା, ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟଲ୍ ତେଲ ତିଆରି କରି ଆସୁଛନ୍ତି, କେବେଠାରୁ ଟଲ୍ ତିଆରି କରି ଆସୁଛନ୍ତି ଆପଣଙ୍କର ସି ବହୁତ ବର୍ଷ ତଳୁ। ତ ପ୍ୟାସେଜ୍ ପଢ଼ିବା ଆପଣମାନେ ଜାଣିପାରିବେ। 90 ନମ୍ବର ଦେଖିବା, ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ, କେଉଁ ବାକ୍ୟଟି, ତ 90 ଯଦି ଦେଖିବା ଆପଣଙ୍କର ଡି ସବୁଗୁଡ଼ା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଆଦିବାସୀମାନେ ବର୍ଷ ସାରା ମହୁଲ ମଞ୍ଜି ସଂଗ୍ରହ କରିଥାନ୍ତି, ଟଲ୍ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟ ମିଶାଯାଏ, ମହୁଲ ମଞ୍ଜି ସଂଗ୍ରହ କରିବା ଆଦିବାସୀଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ଦରକାର, ସବୁ ହେଇଯିବ ରାଇଟ୍ ଆନ୍ସର୍। ଜିଜ୍ଞାସା, ଜାଣିବାର ଇଚ୍ଛା, ତ ଜିଜ୍ଞାସା ଆପଣମାନେ ଜାଣିଛନ୍ତି, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା, ତ ଆପଣମାନେ କ'ଣ କରିଦେବେ ଜାଣିବାର ଇଚ୍ଛା, ତ ଏଇଟା ତ ଜିଣିବାର ଇଚ୍ଛା। ଦେଖନ୍ତୁ କିଛି ପିଲା ଭୁଲରେ ମାରିଦେବେ, ଏଇଟା ଜାଣିବାର ଇଚ୍ଛା ହେଇଥିବ, ବଟ୍ ସବୁ ଆପଣମାନେ ମୁଁ କହିବି ସବୁ ଅପସନ୍ ପଢ଼ନ୍ତୁ, ଏଇଠି ଅଛି ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା ଜିଜ୍ଞାସା ଏଇଠି ଅଛି ଆପଣଙ୍କର, ଜାଣିବାର ଇଚ୍ଛା ଜିଜ୍ଞାସା ଏଇଠି ଦେଖିପାରୁଥିବେ, ଜାଣିବାର ଇଚ୍ଛା ଜିଜ୍ଞାସା ଏଇଠି ଅଛି, ବଟ୍ ଏଠି ଜିଣିବାର ଇଚ୍ଛା ଅଛି, ତ ଜାଣିବାର ଇଚ୍ଛା ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଅସମାହିତ, ଅସମାହିତ ମାନେ ଯାହାର କିଛି ସମାଧାନ ନାହିଁ, ଯାହାର କିଛି ସମାଧାନ ନାହିଁ ସେଇ ତ ଅସମାହିତ। 96 ଆପଣଙ୍କର ହେଇଯିବ, ସରି 92, ତ 92 ହେଇଯିବ ଆପଣଙ୍କର ବି ହେଇଯିବ ରାଇଟ୍ ଆନ୍ସର୍। ଅକ୍ଷମଣୀୟ, କ୍ଷମା କରାଯାଇପାରିବ ନାହିଁ, 93 ଡି, ତ ଯାହାର କ୍ଷମା ନାହିଁ, ଯାହାର କ୍ଷମା ନାହିଁ ସେ ହେଉଛି ଅକ୍ଷମଣୀୟ। ପ୍ରାସାଦ, ପ୍ରାସାଦ ଦେଖନ୍ତୁ, ପ୍ରାସାଦ ହେଉଛି ବଡ଼ କୋଠାଘର, ତ ବଡ଼ କୋଠାଘରକୁ ଆମେ ପ୍ରାସାଦ କହିବା, ପ୍ରସାଦ ଯଦି କହିବା ପ୍ରସାଦ, ଦେଖନ୍ତୁ ପ୍ରସାଦ ଆଉ ପ୍ରାସାଦ ଭିତରେ ଫରକ କ'ଣ, ସରି
ପ୍ରାସାଦ ଆଉ ପ୍ରସାଦ ଭିତରେ ଫରକ କ'ଣ? ପ୍ରସାଦ ଯଦି କହିବା ଠାକୁରଙ୍କ ଭୋଗ ହେଇଯିବ, ଠାକୁରଙ୍କ ଭୋଗ, ଠାକୁରଙ୍କ ଭୋଗ ଭୋଗ ଯଦି ଠାକୁରଙ୍କ ଭୋଗ କହିବା ତାହେଲେ ପ୍ରସାଦ ହେଇଯିବ, ଯଦି ପ୍ରାସାଦ କହିବା ତାହେଲେ ବଡ କୋଠାଘର, ବଡ କୋଠା ଘର ହେଇଯିବ, ବଡ କୋଠା ଘର ହେଇଯିବ ରାଇଟ୍ ଆନ୍ସର। ତ ସଙ୍ଗରୋଧ, ସଙ୍ଗରୋଧ ଆପଣଙ୍କର ସାଙ୍ଗରେ ଯିବା ପାଇଁ ମନା କରିବା ବା ରୋଧ କରିବା, ସଙ୍ଗରୋଧ 95B ହେଇଯିବ, ବିନା ସାଙ୍ଗରେ ରହିବା, ସଙ୍ଗରୋଧ ବିନା ସାଙ୍ଗରେ ରହିବା ସଙ୍ଗରୋଧ। 96 ଯଦି କ୍ୱେଶ୍ଚନ ନମ୍ବର 96 ଦେଖିବା, କ୍ୱେଶ୍ଚନ ନମ୍ବର 96 ସ୍କ୍ରଲ୍ କରିନେଉଛୁ ତଳକୁ, 100 କ୍ୱେଶ୍ଚନ ଟୋଟାଲ୍ ଅଛି 96। ତ କ୍ୱେଶ୍ଚନ ନମ୍ବର 96 କ'ଣ କହିଲା, ଶୁଦ୍ଧ ବନାନ, ଶୁଦ୍ଧ ବନାନ ବାଛିବା ପାଇଁ। ତ ଶୁଦ୍ଧ ବନାନ କେଉଁଟା ହେବ ଆପଣଙ୍କର, ମ୍ରିୟମାଣ 96 ଆପଣଙ୍କର ହେଇଯିବ, ମ୍ରିୟମାଣ ମ୍ରିୟମାଣ ମ୍ରିୟମାନ ତ ହୁଏନି, ମ୍ରିୟମାଣ ଏଇଟା ଠିକ୍ ହେଇଯିବ, ମ୍ରିୟମାଣ ଠିକ୍ ଅଛି, ଅପରାହ୍ନ ହୁଏନି, ଅପରାହ୍ନ ଅଛି ଏଇଟା ହେବନି, ଅପରାହ୍ନ ଏଇଟା ଠିକ୍ ଅଛି, ମ୍ରିୟମାଣ ମଧ୍ୟ ଏଇଟା ଠିକ୍ ଅଛି, ଏଇଟା ତ ଭୁଲ ଅଛି। ତ 97 ଆପଣଙ୍କର ହେଇଯିବ, ଆପଣଙ୍କର ଦେଖନ୍ତୁ ଗବେଷଣା ଠିକ୍ ଅଛି, ଉତ୍କର୍ଷ ମଧ୍ୟ ଠିକ୍ ଅଛି, ତ ଇଏ ଗବେଷଣା ଭୁଲ ଅଛି, ଦନ୍ତ ସହିଗଲା, ଇଏ ଗବେଷଣା ମଧ୍ୟ ଇଏ ଭୁଲ, ଗବେଷଣା ଯଦି ଠିକ୍ ଅଛି ଏଠି ଉତ୍କର୍ଷ ଆପଣଙ୍କର ଭୁଲ ହେଇଗଲା, ତ ଏଇଟା 97 ଏ ହେଇଯିବ ରାଇଟ୍ ଆନ୍ସର। ତ 98 ସାଲିସ, ଯଦି 98 ଆପଣଙ୍କର ଦେଖିବେ ସାଲିସ ଏ ସାଲିସ ଠିକ୍, ଏଇଟା ଭୁଲ, ଏ ସାଲିସ ଭୁଲ, ଏ ସାଲିସ ଠିକ୍ ଅଛି। ତ ଦେଖିବା ବକ୍ସିସ, ବକ୍ସିସ ଯଦି ଦେଖିବା ଏ ସହ ହେବନି, ଦନ୍ତ ସରେ ହେବ ବକ୍ସିସ, ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। 99 ଆପଣଙ୍କର ଦେଖିବା 99, ତ 99 ଯଦି ଦେଖିବା ଲଜ୍ଜା ଶାରୀରିକ, ଲଜ୍ଜା ଶାରୀରିକ ଲଜ୍ଜା ଭୁଲ ହେଇଯିବ, ଏ ଲଜ୍ଜା ହେବନି, ଏ ଲଜ୍ଜା ଠିକ୍ ଅଛି, ଏ ଲଜ୍ଜା ମଧ୍ୟ ଠିକ୍ ଅଛି, ଏ ଲଜ୍ଜା ମଧ୍ୟ ଭୁଲ ହେଇଯିବ, ଶାରୀରିକ ଶାରୀରିକ ଇଏ ତ ଠିକ୍ ଅଛି, ଏ ତ ପୁରା ଭୁଲ ହେଇଗଲା, ତ ଶାରୀରିକ ଏ ଶାରୀରିକ ଠିକ୍ ଅଛି, ଏ ଶାରୀରିକ ଭୁଲ, ଏ ଶାରୀରିକ ରସିଦି ହେବ, ଏଠି ରସିଦି ଅଛି ଭୁଲ, ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ତ 100 ନମ୍ବର ଦେଖିବା ସାହସ, ସାହସ ଅଛି ଠିକ୍ ଅଛି, ସାହସ ହୁଏନି, ସାହସ ହୁଏ। ତ 100 ନମ୍ବର ଦେଖିବା ଯଦି ଆପଣଙ୍କର ସାହସ ଠିକ୍ ଅଛି, ସାହାଯ୍ୟ ମଧ୍ୟ ଠିକ୍ ଅଛି, ତ ଏ ତ ସାହାଯ୍ୟ ଜିଓ ହେବନି, ଏ ଭୁଲ ଅଛି, ଏ ସାହସ ମଧ୍ୟ ଭୁଲ ଅଛି, ଏ ସାହସ ମଧ୍ୟ ଭୁଲ ଅଛି, ସାହାଯ୍ୟ ଏ ସାହାଯ୍ୟ ଠିକ୍ ଅଛି। ତ ଯଦି ଆମେ ଦେଖିବା ଏଠି ଆପଣଙ୍କର ସାହସ ଏ ଠିକ୍ ଅଛି ବଟ୍ ଏ ଭୁଲ ହେଇଗଲା, ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତ ଦେଖନ୍ତୁ ପୁରା 25 କ୍ୱେଶ୍ଚନ୍ ଥିଲା, ଯାହାର ଆପଣମାନେ 2 × ମଲ୍ଟିପ୍ଲାଏ କରିଦେବେ 50 ମାର୍କର କ୍ୱେଶ୍ଚନ୍ ଥିଲା। ଆପଣମାନେ ଯଦି ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣମାନେ 50 ମାର୍କ, ଆପଣମାନେ 50 ଆଉଟ୍ ଅଫ୍ 50 ଆରାମସେ ରଖିପାରିବେ। ମୁଁ ଆପଣମାନଙ୍କ ପାଇଁ ଆର୍ଆଇ ଯାହା ବି ଆପଣଙ୍କର ଭେକେନ୍ସି ରହୁଛି ସବୁ ପାଇଁ ମୁଁ ଭିଡ଼ିଓ ଆଣିବି, ଆପଣମାନେ କ୍ଲାସ୍ କରନ୍ତୁ, ଯାହାଫଳରେ ଆପଣମାନେ ଦେଖନ୍ତୁ ଓଡ଼ିଆରେ ଆର୍ଆଇରେ 50 ରଖିପାରିବେ, ଏ ଆର୍ଆଇରେ 35 ରଖିପାରିବେ, ସବୁରେ ଆପଣମାନେ ମୁଁ ଦେଖନ୍ତୁ ଇଂଲିଶରେ ବି ଆପଣମାନେ ଫୁଲ୍ରୁ ଫୁଲ୍ ରଖିପାରିବେ, ଓଡ଼ିଆରେ ବି ଫୁଲ୍ରୁ ଫୁଲ୍ ରଖିପାରିବେ, କମ୍ପ୍ୟୁଟରରୁ ଫୁଲ୍ରୁ ଫୁଲ୍ ରଖିପାରିବେ, ମ୍ୟାଥମେଟିକ୍ସରୁ ଫୁଲ୍ରୁ ଫୁଲ୍ ରଖିପାରିବେ, ବଟ୍ ଜିକେରେ ଆପଣଙ୍କର ଯଦି 35 ମାର୍କରେ ଆସୁଛି 35ରୁ ଆପଣମାନେ 20+ ତ ଆରାମସେ ରଖି ହିଁ ପାରିବେ, ତ ଆପଣଙ୍କର ଭଲ ସ୍କୋର କରିପାରିବେ ଯଦି କ୍ଲାସ୍ କରୁଛନ୍ତି ମୋର କ୍ଲାସ୍। ତ ମୁଁ ଡେଲି ରେଗୁଲାର ବେସିସ୍ରେ କ୍ଲାସ୍ ଆଣିବି ଆପଣମାନଙ୍କ ପାଇଁ, ତ ସେ କ୍ଲାସ୍ କଲା ପରେ ଆପଣମାନେ ଏଇ ଇଏ କ୍ୱେଶ୍ଚନ୍ ଆଉ ଥରେ ଲଗେଇବେ, ଆପଣମାନେ ଜାଣିପାରିବେ ଯେ ମୁଁ ଯାହା ଯାହା ପଢ଼ିଛି ଏଇ କ୍ୱେଶ୍ଚନ୍ ସବୁ ଅଛି କି ନାହିଁ। ତ ଡାଇରେକ୍ଟ ମୁଁ କ୍ୱେଶ୍ଚନ୍ କଲି ଯାହାଫଳରେ ଆପଣମାନଙ୍କୁ କିଛି ଅକ୍ୱାର୍ଡ଼ ବି ଫିଲ୍ ହେଉଥିବ, ଯେଉଁମାନେ ଭାବୁଥିବେ ଯେ ଏ କ୍ୱେଶ୍ଚନ୍ ଗୁଡ଼ା କେଉଁଠୁ ଆସିଛି, ଇଜି କି ମଡରେଟ୍, ତ ଯେତେବେଳେ ପୁରା ଭିଡ଼ିଓ କରିବି ସେତେବେଳେ ଜାଣିପାରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ।